ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାରାଳାଖେମୁଣ୍ଡି ଏସ୍ୟୁବିଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ଭିନ୍ନ ମୋଡ଼ ନେଇ ଚାଲିଛି, କାରଣ ଏସ୍ୟୁବିଙ୍କ ସୌମ୍ୟରଞ୍ଜନ ମହାପାତ୍ର ନିଆଁରେ ପୋଡ଼ି ହୋଇନାହାନ୍ତି, ବରଂ ତାଙ୍କୁ ପୋଡ଼ି ଦିଆଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା। ଘଟଣାରେ ପୁଣି ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ କାର୍ଯ୍ୟ କରୁଥିବା ରୁଷିଆ ଗଜପତି ଡିଏସ୍ଏଫ୍ ଓ ତାଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। କିନ୍ତୁ ଏପଟେ ଯିଏ ରହିଛନ୍ତି ବିଦ୍ୟାଭାରତୀ, ବାପାଙ୍କର ଯେଉଁ ଶ୍ୱଶୁରଙ୍କର ଏଇଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଉ ଯାଞ୍ଚ ପାଇଁ CCTV ଯାଞ୍ଚ ପାଇଁ ଉଠାଇଛନ୍ତି ଦାବି। ବୁଢ଼ିଆଣୀ ଜାଲରେ ଅଡ଼ୁଆ ସୂତାରେ ଛନ୍ଦି ହେବା ପରେ ଦିନକୁ ଦିନ ପାରାଳାଖେମୁଣ୍ଡି ଏସ୍ୟୁବି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ଭିନ୍ନ ଭିନ୍ନ ମୋଡ଼ ସାମ୍ନାକୁ ଆସୁଛି। ଗୋଟିଏ ପଟେ ସୌମ୍ୟରଞ୍ଜନଙ୍କର ବାପା ଓ ପରିବାର ଲୋକେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଗଜପତି DFO ଏବଂ ରୋଷେୟାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ କିନ୍ତୁ ଏହି ଘଟଣା ବାବଦରେ ମୁହଁ ଖୋଲିଛନ୍ତି ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ। ଅନୈତିକ ସମ୍ପର୍କକୁ ନେଇ DFO ରୋଷେୟାଙ୍କ ସହିତ ମିଶି ବିଦ୍ୟାଭାରତୀ ସୌମ୍ୟରଞ୍ଜନଙ୍କୁ ହତ୍ୟା କରିଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଏହା ସହିତ DFOକୁ ସେ ଚିହ୍ନି ନଥିବା, କେବେ ତାଙ୍କ ସହିତ କଥା ହୋଇନଥିବା କହିଛନ୍ତି। ଏପରିକି ସେ ରହୁଥିବା କ୍ୱାର୍ଟରରେ ଲାଗିଥିବା CCTV ଯାଞ୍ଚ କରିବା ଲାଗି ସେ ଦାବି କରିଛନ୍ତି। ଏହା ସହିତ SUFU ସୌମ୍ୟରଞ୍ଜନ ଆତ୍ମହତ୍ୟା ମଧ୍ୟ କରିନଥିବା ଜୋର ଦେଇ କହିଛନ୍ତି ବିଦ୍ୟାଭାରତୀ। ସେପଟେ ବିଦ୍ୟାଭାରତୀଙ୍କ ବାପା ମଧ୍ୟ ଉଚିତ ତଦନ୍ତ ଦାବି କରିବା ପାଇଁ ପୁଲିସ ଉପରେ ଭରସା ରଖିଛି ଓ ତାଙ୍କ ଝିଅ ନାଁରେ ଆସିଥିବା ଅଭିଯୋଗ ମିଥ୍ୟା ପ୍ରମାଣିତ ହେବ ବୋଲି ସେ କହିଛନ୍ତି। ପୁଲିସ ତଦନ୍ତ ପରେ ପୁରା କଥା ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। କିନ୍ତୁ ଏପଟେ ଶାଶୁଘର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୌମ୍ୟଙ୍କ ପତ୍ନୀ। ତେବେ ପ୍ରକୃତ ଘଟଣା କ'ଣ ଥିଲା ସେଦିନର ସତ? ସୌମ୍ୟଙ୍କ ମୃତ୍ୟୁ ଆକସ୍ମିକ ଦୁର୍ଘଟଣା ନା ହତ୍ୟା ନା ଆତ୍ମହତ୍ୟା? କେମିତି ପୋଡ଼ି ହୋଇ ସୌମ୍ୟରଞ୍ଜନ ଚାଲିଗଲେ? ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ଥିଲେ, ସ୍ୱାମୀଙ୍କ ଦେହରେ ନିଆଁ ଲାଗିଲା, ସେ କଥା କେମିତି ଜାଣିପାରିଲେନି ସ୍ତ୍ରୀ? ପାରାଳାଖେମୁଣ୍ଡିରେ ପୋଡ଼ି ହୋଇ ଗୁରୁତର ହେଲେ ସହକାରୀ ବନ ସଂରକ୍ଷକ। ଚିକିତ୍ସା ପାଇଁ ଭାଇଜାଗ କିମ୍ବା ବିଶାଖାପାଟଣା ନଯାଇ ଯାଇପାରିଥାନ୍ତେ, କିନ୍ତୁ ତାଙ୍କୁ କଟକ କାହିଁକି ଅଣାଗଲା? ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କ ପରିବାର ଲୋକଙ୍କୁ କାହିଁକି ପଚରା ଯାଇନଥିଲା? ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଛାଡ଼ିଯାଇଛି, ଏଭଳି ଅନେକ ଅସମାହିତ ପ୍ରଶ୍ନ। ନିଶ୍ଚିତ ଭାବରେ ବହୁତ ପ୍ରକାର ପ୍ରଶ୍ନ ବର୍ତ୍ତମାନ ଗୁଡ଼େଇ ତୁଡ଼େଇ ହୋଇଯାଇଛି, ଯାହା ସୌମ୍ୟଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଯାହା ବିଦ୍ୟାଭାରତୀଙ୍କୁ ସମସ୍ତେ ଧରିଛନ୍ତି, ଆଉ ତା ସହିତ ତିନି ଜଣ DFO ଆଉ ରୁଷିଆଙ୍କୁ ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ତ ଏଇ ତିନି ଜଣ ମିଶି ହିଁ ସୌମ୍ୟଙ୍କ ମୃତ୍ୟୁ ପାଇଁ ହିଁ ଦାୟୀ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବୁଢ଼ିଆଣୀ ଜାଲରୁ କୌଣସି ସୂତା, ମାନେ କହିପାରିବା ଜାଲ ହିଁ ଫସିକି ରହିଛି, ଆର କୌଣସି ଆସିନାହିଁ ନିଷ୍ପତ୍ତି ବର୍ତ୍ତମାନ। ନିଶ୍ଚିତ ଭାବରେ ଧୀରେ ଧୀରେ ଗୋଟେ ସୂତା ଖୋଲିଲା ପରେ ହିଁ ଜଣାପଡ଼ିବ କ'ଣ ରହିଛି ସତରେ ମୃତ୍ୟୁର ରହସ୍ୟଟା, ଆତ୍ମହତ୍ୟା ନା ଦୁର୍ଘଟଣା, କ'ଣ ନିଶ୍ଚିତ ଭାବରେ ଜଣାପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି, ଏ ଆତ୍ମହତ୍ୟା ନା ଦୁର୍ଘଟଣା? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।